ଗଜପତି ଜିଲ୍ଲା ସଦର ମହକୁମା ପାରଳା ଖେମୁଣ୍ଡେ ରହିଛି ମହାରାଜ ପିତା ଗୌରଚନ୍ଦ୍ର ଗଜପତି ଓ ପୁତ୍ର କୃଷ୍ଣଚନ୍ଦ୍ର ଗଜପତିଙ୍କ ଅମ୍ଳାନ କୀର୍ତ୍ତି ବୃନ୍ଦାବନ ପ୍ୟାଲେସ୍ ବା ବସନ୍ତ ନିବାସ। ଚିରସ୍ରୋତା ମହେନ୍ଦ୍ର ତନୟା ନଦୀ କୂଳରେ ରହିଛି ଏହି ସ୍ମୃତି ପ୍ରାଚୀର। ପୂର୍ବରୁ ଯାହା ଜିଲ୍ଲାର ଗୌରବ ଥିଲା ତାହା ଏବେ କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଗତ କିଛି ବର୍ଷ ହେଲା ସୌନ୍ଦର୍ଯ୍ୟକରଣ ନାମରେ ଜନସାଧାରଣଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବା ପରେ ବଦଳି ଯାଇଛି ସମ୍ପୂର୍ଣ୍ଣ ସ୍ଥିତି। ଏହି ରାଜପ୍ରସାଦର କବାଟ ଝରକା ନଷ୍ଟ ହେବାରେ ଲାଗିଛି। ପ୍ରସାଦର ଅନେକ ପ୍ରାଚୀର ଶିଉଳି ଓ ଅନାବନା ଗଛରେ କବଳିତ, ଏପରି କିଛି କୋଠରୀରେ କାନ୍ଥ ଫାଟି ଆଁ କରିଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ କୋଠରୀର ବିଭିନ୍ନ ପର୍ଯ୍ୟଟକଙ୍କ ସୁବିଧା ପାଇଁ ବ୍ୟବସ୍ଥା ନଷ୍ଟ ହୋଇଗଲାଣି। ବିଦ୍ୟୁତ୍ କାମ ମଧ୍ୟ ନିମ୍ନମାନର ହୋଇଥିବାରୁ ସ୍ପିଚ୍ ବୋର୍ଡ ବ୍ୟବହାର ହେବା ପୂର୍ବରୁ ହିଁ ନଷ୍ଟ ହୋଇଗଲାଣି। ଏପରିକି ବଜ୍ରପାତରୁ ରକ୍ଷା ପାଇବା ପାଇଁ ରହିଥିବା ବ୍ୟବସ୍ଥା ସହ ପ୍ରସାଦର ଶୋଭା ବୃଦ୍ଧି କରୁଥିବା ମୁଖ୍ୟ ଗମ୍ବୁଜର ଟିଣ ଉଡ଼ି ପାଣି ପଶି ପ୍ରସାଦକୁ ଦୁର୍ବଳ କରିଛି। କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶା ଗଠନ ସମୟରେ ଇଂରେଜ ଲୋକମାନଙ୍କୁ ଡାକି ସେଠି ସେଙ୍କୁ ଆମୋଦ ପ୍ରମୋଦ ବ୍ୟବସ୍ଥା କରାଇ ଓଡ଼ିଶା ପ୍ରଦେଶ କିପରି ସୁଚାରୁରୂପେ ହୋଇପାରିବ ସେଥିପାଇଁ ସେ ଚେଷ୍ଟା କରିଥିଲେ ଏବଂ କରିସାରିବା ପରେ ସେ ଆଜି ଅବସ୍ଥା ଦେଖୁଛନ୍ତି। ଆପଣ ଓଡ଼ିଶା ଫର୍ମେସନ୍ ହେବା ପରେ ବା ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ଆଜି ତା'ର ଜେରାଜନ ଅବସ୍ଥା ପଡ଼ିଛି। ଗୋଟାଏ ପ୍ରାକୃତିକ ମାନେ ସୌନ୍ଦର୍ଯ୍ୟ ବିଶିଷ୍ଟ ଏଇ ଯେଉଁ ବୃନ୍ଦାବନ ନିବାସ ଆଜି କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଜିଲ୍ଲା ପ୍ରଶାସନ ଚେଷ୍ଟା କରିଛନ୍ତି ତା'ର ଚତୁର୍ପାଶ୍ୱର ଉନ୍ନତି କରିବା ପାଇଁ, କିନ୍ତୁ କୋଠାଟି ଭୁଶୁଳିବା ଅବସ୍ଥାରେ ଅଛି। ଆମେ ଯଦି ସେ କୋଠାଟାକୁ ଯଦି ମରାମତି ନ କରାଯାଏ ତାହେଲେ ଏ ଯେଉଁ ପୁରାତନ କୀର୍ତ୍ତି ଗଜପତି ଜିଲ୍ଲାର ତାହା ଆଉ ଦେଖିବା ପାଇଁ ମିଳିବ ନାହିଁ। ଉଦ୍ଦେଶ୍ୟ ଥିଲା ସେଇଟା ଶିକ୍ଷା ଅନୁଷ୍ଠାନ ଭାବରେ ବ୍ୟବହୃତ ହେବ, କିନ୍ତୁ ଶିକ୍ଷା ବିଭାଗ ତା'ର କିଛି ରକ୍ଷଣାବେକ୍ଷଣ କଲେନି। ଯେତେବେଳେ ଭାଙ୍ଗିରୁଜି ଗଲା ସେ ସୌଧଟି, ସେ ଅବସ୍ଥାରେ ତାକୁ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରାଗଲା। ପର୍ଯ୍ୟଟନ ବିଭାଗ ତାକୁ ମରାମତ କରିଥିଲେ, ଭଲ ଭାବରେ ମରାମତ କରିଥିଲେ, କିନ୍ତୁ ତା'ର ଉପଯୁକ୍ତ ଉପଯୋଗ କରାନଯିବାରୁ ପରବର୍ତ୍ତୀ ସମୟରେ ଅଧିକ ଅର୍ଥ ଖର୍ଚ୍ଚ କରାଗଲା ସିନା, କିନ୍ତୁ ତା'ର କିଛି ଉପଯୋଗ ଏପର୍ଯ୍ୟନ୍ତ କରାଯାଇପାରିଲାନି, ଫଳରେ ସେ ଭାଙ୍ଗିରୁଜି ଯାଉଛି ଦିନକୁ ଦିନ। ସବୁଠାରୁ ବିସ୍ମୟର ବିଷୟ, ଏହି ସୌଧର ଅଣ୍ଡରଗ୍ରାଉଣ୍ଡରେ ଏକ ଗ୍ୟାସ୍ ଘର ଥିଲା ଯେଉଁଥିରୁ ସମଗ୍ର ମହଲ ଆଲୋକିତ ହେଉଥିଲା। ଏହି ପ୍ୟାଲେସ୍ରୁ ମହାରାଜଙ୍କ ମୁଖ୍ୟ ପ୍ୟାଲେସ୍କୁ ଭୂତଳ ସଡ଼କ ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ବସନ୍ତ ନିବାସର ଅବସ୍ଥା କର୍ପୂର ଉଡ଼ି କନାଖଣ୍ଡିଏ ବଳି ପଡ଼ିବା ପରି ସ୍ଥିର ରହିଛି, ଯାହା ଗବେଷକ, ସ୍ଥାନୀୟ ନାଗରିକ ଓ କିଛି ଅବସରପ୍ରାପ୍ତ ପର୍ଯ୍ୟଟନ ବିଭାଗୀୟ ଅଧିକାରୀଙ୍କ ମନକୁ ଆନ୍ଦୋଳିତ କରୁଛି। ସେପଟେ କେବଳ ପର୍ଯ୍ୟଟକ ନୁହେଁ, ଚଳଚ୍ଚିତ୍ର ନିର୍ମାଣରେ କାମକୁ ଆସୁଥିବା ଏହି ସୌଧର ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଥିବା ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ମୁଁ କହୁଛି ଯେଉଁ ଅସାମାଜିକ ବ୍ୟକ୍ତିବିଶେଷ ମାନେ ଯେଉଁ ପ୍ରପର ରକ୍ଷଣାବେକ୍ଷଣ ନ ହେବା ଯୋଗୁଁ ସେଠାରେ ପଶିକିରି ସେଠାର ପରିବେଶକୁ ତା'ର ସନ୍ତୁଳନ ନଷ୍ଟ କରିବାକୁ ବସୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି ଏବଂ ସରକାର କଳକୁ ଅନୁରୋଧ କରୁଛି ଯେ ଉକ୍ତ ପ୍ରୋଜେକ୍ଟ ଗୁଡ଼ାକ ତୁରନ୍ତ ରକ୍ଷଣାବେକ୍ଷଣ କରିବେ ଏବଂ ତା'ର ମରାମତି ସବୁ କରିକିରି ଲୋକଙ୍କ ପାଇଁ ଉତ୍ସର୍ଗ କରିବାଟା ପାଇଁ ମୁଁ ଆପଣଙ୍କୁ ଦାବି କରୁଛି। ଆଗାମୀ ଦିନରେ ଦେଖାଯିବ ସେଇଟା କେତେ ଦୂର ହେଉଛି। ପ୍ଲସ୍ ତା'ପରେ ଏଠି ଆମେ ଗୋଟେ ମ୍ୟାରେଜ୍ ଇନ୍ ରୟାଲ୍ ପ୍ୟାଲେସ୍ ମଧ୍ୟ କରାଯାଇପାରିବ, ଏ ବି ଗୋଟେ ପରିକଳ୍ପନା ରହିଛି ଏବଂ ଆଗାମୀ ଦିନମାନଙ୍କରେ ଏହାର ବହୁତ ଗୁଡ଼େ ଉନ୍ନତି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସେଥିପାଇଁ ସଜାଗ ଅଛନ୍ତି। ତ ତେଣୁ ଜିଲ୍ଲା ପ୍ରଶାସନରେ ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ ମଧ୍ୟ ପ୍ରତିଦିନ ଏଠାକୁ ଏହା ଭିତରୁ ପରିଦର୍ଶନ କରିବାକୁ ଆସନ୍ତି। ଏହାର କାର୍ଯ୍ୟକ୍ରମ କେମିତି ଆଗକୁ ଦିନକୁ ଦିନ ଏହାକୁ ଆହୁରି ପପୁଲାର କରିହେବ ଏବଂ ସାରା ଓଡ଼ିଶା ବେସିସ୍ରେ ଏହାକୁ କେମିତି ଆହୁରି ପପୁଲାର କରାଯାଇପାରିବ, ବହୁତ ଦର୍ଶକ ଆସିପାରିବେ, ସେଥିପାଇଁ ବହୁତ ଗୁଡ଼ାଏ ଜିନିଷ ପରିକଳ୍ପନାର ବିଷୟ ରହିଛି। ଗବେଷକଙ୍କ ମତରେ ଏହି ସୌଧ 1890ରୁ 1905 ମସିହା ମଧ୍ୟରେ ନିର୍ମାଣ ହୋଇଥିଲା। ପାରଳା ଖେମୁଣ୍ଡି ସହରର ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ପ୍ୟାଲେସ୍ରେ ମହାରାଜ ନିଜ ପରିବାର ସହ ଗ୍ରୀଷ୍ମ ଅବକାଶ ମେଣ୍ଟାଉଥିଲେ, କିନ୍ତୁ ସରକାରୀ ଅବହେଳା ଯୋଗୁଁ ଏବେ ଏହା ଶ୍ରୀହୀନ ହୋଇଯାଇଛି, ଯାହାର ଖୁବ୍ ଶୀଘ୍ର ପୁନରୁଦ୍ଧାର ପାଇଁ ଏବେ ଦାବି ଜୋର ଧରିଛି। ଶ୍ରୀହୀନ ହୋଇଯାଇଛି ବୃନ୍ଦାବନ ପ୍ୟାଲେସ୍। ପ୍ରଥମେ ପୋଲିସ ବିଭାଗ, ତାପରେ ଶିକ୍ଷା ବିଭାଗ, ଏବେ ପର୍ଯ୍ୟଟନ ବିଭାଗ ହାତରେ ଲାଗିଛି ବୃନ୍ଦାବନ ପ୍ୟାଲେସ୍।
ଏହାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ବୃନ୍ଦାବନ ପ୍ଲେସ୍। ଏହା ଉପରେ ଜିଲ୍ଲା ପ୍ରଶାସନର ପର୍ଯ୍ୟଟନ ବିଭାଗର ଦୃଷ୍ଟି କେବେ ପଡ଼ୁଛି ତାକୁ ହିଁ ଅପେକ୍ଷା। ଗଜପତିରୁ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।